हेलो एवरीवन, जय जगन्नाथ। वेलकम टू माय यूट्यूब चैनल न्यू ब्लॉग को आपन को स्वागत। आज जीवार अच्छे घटगां तारिणी। मु तो केबे जाइनी, चलतु देखिए आज केमिति चलो। घटगां मंदिर पूजा सारी आमे आसिक पहुँचलु रगड़ी। जाजपुर रोड रु केते बाट आसिला परे से 5-7 किलोमीटर आसिला परे पुणी लेफ्ट को खसब सर्विस रोड रु खसिकी 3 ରୁ 4 किलोमीटर आसिला परे मंदिर सेठी जगन्नाथ मंदिर, गणेश 33 कोटी देवादेवी कहले चले। से मंदिर बर्तमान आम देखा आसचु, चलतु देखा मंदिर केते कौन काम जाइए। ऑलरेडी 2-3 वर्ष है काम है, आउरी वर्षे भाया लगे 2027 काम सर जहाँ जना पड़ा। तथापि देखिए मंदिर केते बाट कम जाइए। देखु ये सब मंदिर तैयारी एटा गोटे बड़ माने जाजपुर रे बहुत बड़ मंदिर कह गले बिरजा ठाकुर हम बोली लोक कहते आम जानू। ये सब मंदिर हूँ जगन्नाथ मंदिर, मंगला मंदिर, शिव मंदिर, विष्णु मंदिर, जतक देवादेवी अच्छा समस्त मंदिर यहाँ है। चलतु किछिटा देखिए नुआ नुआर। यहाँ मेन एंट्रेंस रो ये जो गेटा आप देखुं यहाँ मेन एंट्रेंस रोपटा रोधे पार्किंग एरिया।
ସବୁ କାମ ଚାଲିଛି 2027 ସରିବ ବୋଲି ମାମୁଁ କହୁଥିଲେ। ଏସବୁ ମନ୍ଦିର ଅରୁଣ ସ୍ତମ୍ଭ ଯେଉଁ କ'ଣ କହନ୍ତି ସେଇଟା କି ପୋଖରୀ ସେଇଟା ମୁଁ ମନେ ପଡ଼ୁନି। ଏ ପୋଖରୀଟା ଦେଖାଉଛି ତୁମକୁ। ୟା ପରେ ଏଟା ସବୁ ବ୍ରିଜ୍ ଏସବୁ ସରି ପାଚେରୀ ସବୁ ଭଙ୍ଗା ହେବ। ନରେନ୍ଦ୍ର ପୋଖରୀ ଏଇଟା ହେବ। କିଛି କିଛି କାମ ଚାଲିଛି, ଆହୁରି ଅଛି ବାକି, ସେଇଟା ଦେଖାଉଛି। ଉପରକୁ ଥରେ ଯାଇକି ଦେଖିବା। এইটা রহব মেন গেট, মেন জগন্নাথর মেন এন্ট্রান্স রহব। এইটা এই ভিতরে ঠাকুর রহবে। উপরକୁ ଟିକେ ଯିବା, ফাইনাল লুকটা ଦେଖିବା। এইটা মেন ମନ୍ଦିର, यार ପଛପଟା ରହୁଛି ବଡ଼ ମନ୍ଦିର ଆଉ ଜଣା ପଡୁଥିବ ଟିକେ ଟିକେ। ଏସବୁ ମନ୍ଦିର ମାଲୋ ଟୋଟାଲ ବୋଧେ ସେଇ 15-20ଟା କି 25ଟା ଖଣ୍ଡ ମନ୍ଦିର ଗଣିଲେ କହିବି। ରଗଡ଼ି ଜାଗା ନା ହେଉଛି ରଗଡ଼ି। ଟୋଟାଲ ସେଇ ଭିତରେ ଆସିବାକୁ ପଡ଼ିବ। ଏଇ ରୋଡ଼ ଭିତରେ ଆସିବାକୁ ପଡ଼ିବ। ପୁରା ମେନ୍ ରୋଡ଼ ସେଇଟା 5-7 କିଲୋମିଟର ବୋଧେ ଲାଗୁଛି ଟୋଟାଲ ଏଠିକି ଆସିବାକୁ। 5 କିଲୋମିଟର ଭିତରେ ହେବ, 7 କିଲୋମିଟର ନୁହଁ 5 କିଲୋମିଟର ହେବ। କିଛି କିଛି କାମ ଚାଲିଛି, ଆଉ କିଛି ବାକି ଅଛି। କମ୍ପ୍ଲିଟ୍ ଯେବେ ହେବ 2027 ସେବେ ଯାଇକି ଆସିବି, ଭିଡ଼ିଓ ବନେଇବି। ଏବେ ତ ନର୍ମାଲ ଜଷ୍ଟ କିଛି ଜଣା ପଡ଼ୁନି, ପଚାରିଲେ ଜଣା ପଡ଼ିବ। ବହୁତ ମନ୍ଦିର ହେଇଛି, ବହୁତ ପଇସା ଖର୍ଚ୍ଚ ହେଇଛି। ଇଏ କିଛି ଗଭର୍ଣ୍ଣମେଣ୍ଟରୁ କିଛି ଆସିନି ପଇସା, ସେ ତାଙ୍କ ନିଜ ହାତରୁ ଖର୍ଚ୍ଚ କରି କରୁଛନ୍ତି। ଆଗକୁ କ'ଣ ହେବ ମୁଁ ଜାଣିନି, ଗଭର୍ଣ୍ଣମେଣ୍ଟ ବୋଧେ ଦେଇପାରେ। ଦେବେ, ନିଜ ହାତରୁ ଖର୍ଚ୍ଚ ହେଇଛି। ବଡ଼ ଫାର୍ମ ହାଉସ୍ ଥିଲା ଏଇଟା, ମନ୍ଦିର ତାପରେ ତିଆରି ହେଲା। କ'ଣ ପାଇଁ ହେଲା, କାହିଁକି ହେଲା, ସେଟା ମାମୁଁଙ୍କୁ ପଚାରିଲେ କହିପାରିବେ। ଅଛି ଗୋଟେ କରିଦେଲେ ଖର୍ଚ୍ଚ ଆଉ। ଗୋଟେ ବଡ଼ ଫାର୍ମ ହାଉସ୍। ଏସବୁ ଆମ୍ବ ଫାମ୍ବ ହୁଏ ବଗିଚା। ମୁଁ ଆସିଛି ଏଇଠି 2-3 ଥର ଖଣ୍ଡେ ଆସିଛି। ଆମ୍ବ ମୁଁ ନିଜେ ପାରିକି ନେଇକି ଯାଇଛି। ବହୁତ ଆମ୍ବ, ସବୁ ଯେତେକ କଲିମି ଆମ୍ବ, ମିଠା ଆମ୍ବ। ଫାଇନାଲ ଲୁକ୍ ଜଣା ପଡ଼ିବନି ଅବିକା, ଯାଉ। ଆପଣ ନେଟ୍ରେ ବି ଦେଖିପାରିବେ, ମ୍ୟାପ୍ରେ ଦେଖିପାରିବେ। ମାରିଦେବେ ସରସ୍ୱତୀ ଜଗନ୍ନାଥ ସରସ୍ୱତୀ ନ୍ୟୁ ଟେମ୍ପଲ୍ ରଗଡ଼ି ମାରିଦେଲେ ପଳେଇ ଆସିବ। ଟୋଟାଲ ପୁରା ନେଟ୍ର ଲୋକେସନ୍ ଦେଖାଉଛି। ଏସବୁ କାମ ଚାଲିଛି, ଆହୁରି ହବ କାମ। ହଉ, ମନ୍ଦିର ବୁଲା ସରିଲା, ବାହାରିବା ଭୁବନେଶ୍ୱର।